ଚାଲନ୍ତୁ ଦେଖିବା ଆମ ଗଡ଼ିଆରେ କେମିତିକା ଜାଲ ପଡ଼ୁଛି, କି ମାଛ ଆସୁଛନ୍ତି ଦେଖିବା। ବଡ଼ ମାଛ କି ଛୋଟ ମାଛ ଆସୁଛନ୍ତି ଦେଖିବା। ବାପା ଜାଲକୁ ରେଡ଼ି କରୁଛନ୍ତି। ଜାଲ ପୁରା ରେଡ଼ି ହେଇଗଲା। ବାପା ଦେଖୁଛନ୍ତି କେଉଁଠି ମାଛ ଫକ୍ ଫକ୍ ହେଇ ଡିଆ ମାରୁଛନ୍ତି ସେଇଠି ପକେଇ। ଜାଲ ଏବେ ଫିଙ୍ଗା ଯିବ। ମାଛ ଆସିବେ କି ନ ଆସିବେ କିଛି ଠିକଣା। ଫିଙ୍ଗା ହେଲା ଜାଲ। ଏବେ ଜାଲ ଟଣାଯିବ। ମାଛ ଆସୁଛନ୍ତି କି ନାହିଁ କିଛି ଜଣା ପଡ଼ୁନି। ଜାଲ ଟାଣିଲେ ବାପା ଜାଲ। ଦେଖିବା କେତେ ବଡ଼ ମାଛ ଆସୁଛି, ବଡ଼ ମାଛ କି ଛୋଟ ମାଛ ଆସୁଛି ଦେଖିବା। ଆସିଗଲା କଡ଼କୁ। ବଡ଼ ମାଛ ଆସିଛି ପୁଣି, ସେଇଥିପାଇଁ ବାପା ଧୀରେ ଧୀରେ ଟାଣୁଛନ୍ତି। ଦେଖିବା ଏ ଛୋଟ ମାଛ ଆସିଛନ୍ତି। ଏବେ ଛଡ଼ା ଯାଇଥିଲା ଏ ମାଛ, ଆଉ ଏଇଟା ଛୋଟ ହେଇଛନ୍ତି, ସେଇଥିପାଇଁ ଗଡ଼ିଆରେ ପକାଯିବ। ଦେଖନ୍ତୁ ଏ ମାଛ ଛୋଟ ଛୋଟ ହେଇଛି। ଏ ମାଛର ନାଁ କିଏ ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।